ହାଏ ହ୍ୟାଲୋ ନମସ୍କାର ମୁଁ ବିକାଶ ରାଜ ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ପବିତ୍ର ଦିନ ଆଜି ଏମିତି ଏକ ଦିନ ଯେଉଁ ଦିନଟା ସମସ୍ତଙ୍କ ପାଇଁ ସ୍ପେଶାଲ ଆଉ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ତ ଆଜି କୌଣସି ଭିଡ଼ିଓ କ୍ରିଏଟିଭିଟି ଭିଡ଼ିଓ ନେଇକି ଆସିନି କିନ୍ତୁ ହଁ ଗୋଟେ ଜିନିଷ ନେଇକି ଆସିଛି ଯେଉଁ ଜିନିଷଟି ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ କିମ୍ବା ନ ଲାଗିପାରେ ଏହା ମୋ ଦ୍ୱାରା ଯାହା କିଛି ସମ୍ଭବ ପ୍ରୟାସ ଟିକେ କରାହେଇଛି ତ ଆଜିର ଯେଉଁ ମଦର୍ସ ଡେରେ ମୁଁ କିଛି ମାଆଙ୍କ ବିଷୟରେ ଲେଖିଛି କବିତା ତ ସେ କବିତାଟି ଆପଣମାନଙ୍କୁ ଶୁଣିବା ପାଇଁ ଚାହୁଁଛି ତେବେ ଷ୍ଟାର୍ଟ କରିବା କବିତାର ଶୀର୍ଷକ ହେଉଛି ମୋ ମା କଲମ ମୁନିରୁ ମୋର ଆରମ୍ଭ ନା କଲମ ମୁନିରୁ ମୋର ଆରମ୍ଭ ନା ବିଷୟ ମୁଣ୍ଡରେ ରଖିଛି ମୋ ମା ବିଷୟ ମୁଣ୍ଡରେ ରଖିଛି ମୋ ମା ଆରମ୍ଭ ହଉ ଦିବସଠି ଶୁଭ କାମେ ଆରମ୍ଭ ହଉ ଦିବସଠି ଶୁଭ କାମେ ତେହେଁ ମଧୁସୂଦନ ରାଓ ଲେଖନ୍ତି ତୁମ ନାମେ ମା ନାମ ମଧୁର ଅତି ଅମୃତ ସମାନ ମା ନାମ ମଧୁର ଅତି ଅମୃତ ସମାନ ମା ନାମେ ଶୀତଳ ହଉ ମହରି ପୁରାଣ ମା ନାମେ ଶୀତଳ ହଉ ମହରି ପୁରାଣ ଦଶ ମାସ ଦଶ ଦିନ ଧରିତମ ଗର୍ଭେ ଦଶ ମାସ ଦଶ ଦିନ ଧରିତମ ଗର୍ଭେ ଦୁନିଆ ଦେଖାଇଲ ଆଜି କହୁଛି ଗର୍ଭେ ଦୁନିଆ ଦେଖାଇଲ ଆଜି କହୁଛି ଗର୍ଭେ କେବେ ତମେ ଭଗିନୀ ତ କେବେ ତମେ ଅର୍ଦ୍ଧାଙ୍ଗିନୀ କେବେ ତମେ ଭଗିନୀ ତ କେବେ ତମେ ଅର୍ଦ୍ଧାଙ୍ଗିନୀ ମୋ ପାଇଁ ସବୁବେଳେ ଜୀବନ୍ତ ଜନନୀ ମୋ ପାଇଁ ସବୁବେଳେ ଜୀବନ୍ତ ଜନନୀ ତୋ ପରି ସଂସାରରେ ଆଉ କେହି ନାହିଁ ତୋ ପରି ସଂସାରରେ ଆଉ କେହି ନାହିଁ ଏତେ କଷ୍ଟ କରୁ ମାଲ ତୁ କାହା ପାଇଁ ଏତେ କଷ୍ଟ କରୁ ମାଲ ତୁ କାହା ପାଇଁ ତୁ କାହା ପାଇଁ ବର୍ଷାରେ ଯେବେ ବର୍ଷେ ଘଡ଼ ଘଡ଼ି ବିଜୁଳି ବର୍ଷାରେ ଯେବେ ବର୍ଷେ ଘଡ଼ ଘଡ଼ି ବିଜୁଳି ମା ଲ ତ କଳେ କେତେ କରିଥାଏ ଅଳି ମା ଲ ତ କଳେ କେତେ କରିଥାଏ ଅଳି କେମିତିକା ମା ତୁହି ନାହିଁକି ହୃଦୟ କେମିତିକା ମା ତୁହି ନାହିଁକି ହୃଦୟ ପାଠଶାଳା ଯିବା ପାଇଁ ଦଉଛୁ ବିଦାୟ ପାଠଶାଳା ଯିବା ପାଇଁ ଦଉଛୁ ବିଦାୟ ଅବୁଝାଏ ମନକୁ ବୁଝେଇବ କିଏ ଅବୁଝାଏ ମନକୁ ବୁଝେଇବ କିଏ କି ପାପର ଦଣ୍ଡ ଦଉଛୁ ଇଏ କି ପାପର ଦଣ୍ଡ ଦଉଛୁ ଇଏ ତୋ ପାଖେ ଥାଇ ରଖିବି ସମ୍ମାନ ତୋ ପାଖେ ଥାଇ ରଖିବି ସମ୍ମାନ ଛାଡ଼ିଯିବା ପାଇଁ ଟାଣୁ ନାହିଁ ମନ ଛାଡ଼ିଯିବା ପାଇଁ ଟାଣୁ ନାହିଁ ମନ ଯେତେ ଦିନ ଅଛୁ ତୁହି ମୋ ପାଇଁ ଜୀବିତ ଯେତେ ଦିନ ଅଛୁ ତୁହି ମୋ ପାଇଁ ଜୀବିତ କାହା ପାଖେ ମୁହିଁ ନ ପତେଇବି ହାତ କାହା ପାଖେ ମୁହିଁ ନ ପତେଇବି ହାତ ତମେ ପରା ଦୁନିଆର ଜୀବନ୍ତ ଠାକୁର ତମେ ପରା ଦୁନିଆର ଜୀବନ୍ତ ଠାକୁର ନୀତି ନମିମି ମୁଁ ତୁମ ପୟର ନୀତି ନମିମି ମୁଁ ତୁମ ପୟର ନୀତି ନମିମି ତୁମ ପୟର ଧନ୍ୟବାଦ ଏଇ ଏକ ଛୋଟ କବିତା ଆପଣମାନଙ୍କୁ କେମିତି ଲାଗିଛି ତାହା କମେଣ୍ଟ ମାଧ୍ୟମରେ ଜଣାଇବା ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ ଆଉ ଆଜିର ମଦର୍ସ ଡେକୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଅଭିନନ୍ଦନ ଧନ୍ୟବାଦ